ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ଥରେ ହେବାକୁ ଯାଉଛି ସକାଳ। ନିଦରୁ ଉଠିବେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ସ୍ଲିପ୍ ମୋଡ୍ରୁ ଉଠିବାକୁ ଯାଉଛନ୍ତି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। କାଲିଠୁ ଆଗାମୀ 14 ଦିନ ଚନ୍ଦ୍ର ପୃଷ୍ଠରେ ପଡ଼ିବ ସୂର୍ଯ୍ୟ କିରଣ। ଶିବ ଶକ୍ତି ପଏଣ୍ଟରେ ଆସିବାକୁ ଥିବା ସକାଳକୁ ନେଇ ଭାରତ ମନରେ ଭରି ରହିଛି ଅନେକ ଆଶା। ଏହି ନୂଆ ସକାଳ ସହ ସ୍ଲିପ୍ ମୋଡ୍ରୁ ଉଠିବେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ପୁଣି ଥରେ ଲ୍ୟାଣ୍ଡର ଓ ବିକ୍ରମ କେମିତି କାମ କରିବେ ସେ ନେଇ ଉଦ୍ୟମ କରିବ ଇସ୍ରୋ। ବିକ୍ରମ ଲ୍ୟାଣ୍ଡରର ରିସିଭର ଅନ୍ ଥିଲେ ମଧ୍ୟ ପ୍ରବଳ ଥଣ୍ଡା ଓ ଅନ୍ଧାର ଯୋଗୁଁ ଏହାର ସବୁ ଯନ୍ତ୍ରାଂଶ ବନ୍ଦ ରହିଛି। ପ୍ରଜ୍ଞାନ ରୋଭରର ମଧ୍ୟ ସମାନ ଅବସ୍ଥା। ଇସ୍ରୋ ପକ୍ଷରୁ ପୁଣି ଥରେ ବିକ୍ରମ ଲ୍ୟାଣ୍ଡର ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯିବ। ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲ ଲାଗିଥିବା ବେଳେ ଏହା ସୌର ଶକ୍ତିରୁ ଉର୍ଜା ସଂଗ୍ରହ କରିଥାନ୍ତି। ତେଣୁ ସୂର୍ଯ୍ୟରଶ୍ମି ପଡ଼ିବା ପରେ ଏହାର ବ୍ୟାଟେରୀ ଚାର୍ଜ ହୋଇ ଏହା ପୁନଃ କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଆଶା ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। ତେବେ ଏହି 14 ଦିନ ଚନ୍ଦ୍ରର ଦକ୍ଷିଣ ମେରୁରେ ତାପମାତ୍ରା -250 ଡିଗ୍ରୀ ଥିବାବେଳେ ବିକ୍ରମ ଓ ପ୍ରଜ୍ଞାନ ପୁନଃ କାର୍ଯ୍ୟ କରିବା ଏତେଟା ସହଜ ନୁହେଁ। ଏଭଳି ସ୍ଥିତିରେ ରୋଭର ପ୍ରଜ୍ଞାନକୁ ପୁନଃ ଜୀବିତ କରିବା ପାଇଁ ଇସ୍ରୋର ବୈଜ୍ଞାନିକ ଯଥେଷ୍ଟ କମ୍ ଆଶା ରଖିଥିଲେ ମଧ୍ୟ ନିଜର ପ୍ରୟାସ ଓ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜି ଓ କାଲି 2 ଦିନ ଧରି ଇସ୍ରୋ ବୈଜ୍ଞାନିକମାନେ ବନ୍ଦ ପଡ଼ିଥିବା ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମର ଯନ୍ତ୍ରାଂଶଗୁଡ଼ିକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ପ୍ରୟାସ କରିବେ। ଯନ୍ତ୍ରାଂଶଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବା ପରେ ପ୍ରଜ୍ଞାନରେ ଲାଗିଥିବା ସୋଲାର ପ୍ୟାନେଲରେ ସୂର୍ଯ୍ୟକିରଣ ପଡ଼ିବା ମାତ୍ରେ ଏଥିରେ ଥିବା ବ୍ୟାଟେରୀ ଚାର୍ଜ ହେବ, ଯାହା ରୋଭର ପ୍ରଜ୍ଞାନକୁ ଅନୁସନ୍ଧାନ କରିବାରେ ସାହାଯ୍ୟ କରିବ। ତେବେ ଯଦି ଇସ୍ରୋ ଲ୍ୟାଣ୍ଡର ଓ ରୋଭରକୁ ସକ୍ରିୟ କରିବାରେ ସଫଳ ହୁଏ ତେବେ ଏହା ଭାରତ ପାଇଁ ବଡ଼ ସଫଳତା ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।